हाय फ्रेंड्स, गुड मॉर्निंग। चलो मैं आज आपको दिखाता हूँ पियागो आपे ECTFX का फुल डिटेल्स। और आप चाहें तो मेरा चैनल पे जाके 200 के ऊपर वीडियो है, देख सकते हैं पूरा फुल डिटेल्स बैटरी के बारे में, चार्जर के बारे में, लोडिंग कैपेसिटी, लॉन्ग टूर, ओके, स्मूथ जर्निंग, सब कुछ देख सकते हैं। और कितना मॉडल है गाड़ी का, कितना मस्त चलता है, कितना भाड़ा करता है, सब कुछ पूरा डिटेल्स जान सकते हैं, देख सकते हैं एकदम पूरा। चलो अभी चार्जर का प्रॉब्लम तो सॉल्व हो गया। अभी चलो गाड़ी साफ सफाई हुआ नहीं है, अभी तो सुबह 6 साढ़े 6 बज गया, अभी उठा हम लोग। चलो आज दिन भर का ड्यूटी क्या क्या है बताता हूँ। सुबह एक बड़ा है 10 बजे, अभी दूध का धंधा है, दूध लेके जाएंगे, उसके आके घर जाने का है। और चलो गाड़ी के साथ में मेरा हाँ दूसरा धंधा भी है, तो मैं दिखाता हूँ क्या क्या है। वो मेरा गाय का फार्म है और कुछ मुर्गी भी रखा हूँ, देसी मुर्गी, वो भी दिखाता हूँ। चलो वाह, इधर तो पूरा एकदम बच्चे लोग सब बड़े हो गए। ये भी बच्चा है, ये भी बच्चे, ये वाले थोड़ा रखे थे, वो भी अच्छे हो गए। खुशी रहिले सबैले चलो बाहरको, चलो बाहरको, बाड़ी खंडे नहीं जाऊँ, चलो बाहरको, चलो बाहरको, टिक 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 टिक, चलो बाहरको, जाऊ नहाती, चलो बाहरको, चलो बाहर, चलो बाहर, चलो बाहर, चलो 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 चलो, चलो ये जाते नहीं है। ट्यूटा पड़ो ना, ट्यूटा आनी पकईद, चलो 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 साउंड फाउंड कुछ नहीं, कितना मज़ा आता है यहाँ। एकदम स्मूथ, कोई बोलेगा नहीं कि गाड़ी चल रहा है करके, प्यार से जा रहा है। ये तो खाली है ना, कितना है गलानी तो सब कहला, ये तो सब आतेला आ कौन 4 से 8 से 12टा ना 13टा बोधे, ता गोड़ बांधदेले सिना रहिବ। आर एठे 9टा 10टा रहिले बांधी देले रहिबे, नहल नाही रहिबेनी।
ଚାରିଟା ଚାରିଟା ମୁହଁ ଧରିକି ବଇଛନ୍ତି ଖଣ୍ଡେ କରି ହାତରେ। ବଢିଆ ଉଠୁଛି ଆଉ କ'ଣ ଉଠ ଭାଇ ଉଠ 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 ଗୋଟେ ଚିଆଁ ହେଇଛି ହେଇଛି ଆଉ ହଁ ରେ କହୁନି ଚିଆଁ ହବ ବା ଏଠି ଏଇଠୁ ଚିଆଁ ନେଇଯିବ ତାଙ୍କ ପାଖକୁ କୋଇଠୁ ଧରିକି ବଇଛି ଧ ଆଇ ମସ୍ତ ଚିଆଁଟେ। ଏ ସେ ମୋ ପାଖକୁ ଟିକେ ଫୋନ୍ କଲେ ସେ ଆସିକି ଦେବ ହେଇ ଏଇଟା ନାଣ୍ଡିଟାକୁ ଇଞ୍ଜେକ୍ସନ୍ ନାଣ୍ଡିଟା ଆଜି ବୋହଉଛି କାଲିଠୁ ବାହାରେ ବାହାରେ ତୁ ତାରି ଗଣ୍ଡା ବୋହଳିଛି ସେମିତି ଭିଡ଼ିଓ ଆଇଲା ସବୁ ଯେ ଟିକ୍ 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 ହଁ ଯା ସିଏ ହେଉଛି ଆଉ କିଏ ଆସିବ ଆଉ କିଏ ଆସିବ କିଏ ଏଥର ଛୁଆ କରିଛି ମଝିରେ ବାଙ୍କୁଲି ବଇଛି ବାତୁଳି ଭାଇ ଯା ତାହେଲେ ଇଏ ତ ହେଠିକା ହେଠି ହଁ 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 ତୁ ଏଠି ବେଶୀ ଦେ ଚୁପ୍ ଚଲ ଚଲ କିଏ ଆଉ ରହିଲା ଚଲ ଚକ୍ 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 ହଁ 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 ସବୁ କେ ଚାଲ ତୁ ହେଇଛି ଆଉ ହବ ଟକ୍ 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 ଚିଆଁ ହେଇନି ନାଇଁ ଚିଆଁ ହେଇନି ହଁ ବେ ଆହୁରି ଗୋଟେ ଚିଆଁ ହେଇଛି ଏଇଠି ଗୋଟେ ହେଇଛି ଏଇଠି ଧର ଆହୁରି ବାହାରିବେ କିନ୍ତୁ କେଇଟା ଅଣ୍ଡା ଅଛି ଦେଖି ହଉନି ନା ଆହୁରି ଗୋଟେ ଦୁଇଟା ତିନିଟା ଚାରିଟା ପାଞ୍ଚଟା ଛଅ ସାତ ଆଠ ନଅଟା ଏବେ ନୂଆ ଅଣ୍ଡା ତାହେଲେ ଦେଲେଣି ନାଇଁ ଆଉ ଚିଆଁ ନାହିଁ ଏକାଠି ଅଣ୍ଡାରା କରିଦେଇଦେବୁ ଯେ ଗୋଟାଏ କୁକୁଡ଼ା ବସିବ ଆଗରୁ ତ ଏଇଠି ଚାରିଟା କୁକୁଡ଼ା ବସି ଭାରି ଅବାଗିଆ କରୁଛନ୍ତି ଆକ୍ଚୁଆଲି ମୁଁ କୋଉଠି ନାଇଁ ମୁଁ ଚିଆଁ ନାହାନ୍ତି ଆରେ ନାହାନ୍ତି ଆଉ କୋଉଠି ଚିଆଁ ଏତିକି ତ ନାଇଁ ନାଇଁ କିଛି ନାହିଁ ଏଇଟା ତଳଟା ନାହିଁ ମୋ ଇଆଡ଼େ ଚିଆଁ ଫିଆଁ କିଛି ନାହାନ୍ତି ନାଇଁ ନାଇଁ ଖାଲି ଚିଆଁ ଅଣ୍ଡା ଅଛି ହଁ 4 4 8 4 12ଟା ଅଣ୍ଡା ଆହୁରି ରହିଲାଣି ଏବେ ନୂଆ ଅଣ୍ଡା ଦେଇଛନ୍ତି କୁକୁଡ଼ା ଲକିକି ରୋଷେଇ ଦେଇଛି କି ଅଛନ୍ତି ଚିଆଁ ଦୁଇଟା ହଁ ହଁ ଦୁଇଟା ତିନିଟା ହେଇଛନ୍ତି ତ 3ଟା 4ଟା ହେଇଛନ୍ତି ଓହୋ ରହମ କିଆଁ ତ ହଉଛୁ ଯୋଡ଼ାଏ ଆଇଁଲି ହଁ ହଁ ଏଇଟା ହେଇଛନ୍ତି 4ଟା ହେଇଛନ୍ତି ବୋଧେ 4ଟା ଏଇନା 2ଟା ଆଇଁଲି ଓ ଏଇନା 2ଟା ମିଶେଇଲୁ ଆଉ ତାହେଲେ କାଲି 2ଟା ଆଜି 2ଟା ଆଉ 4ଟା ଅଛନ୍ତି ବୋଧେ ଆଉ ହଁ କାମୁଡ଼ୁଛୁ ବାଡ଼େଇବି ଯେ ହଁ ହଉ ଅଣ୍ଡା ଗୁଡ଼ା ରହିଯାଇଥିଲା ଏଇ ପାଲ ତଳେ ସେଇ ଅଣ୍ଡା ଗଡ଼ିବ କେତେ ଦିନ ହବ କିନ୍ତୁ ଖରାଦିନେ ହବ ଏକରଟା ଇଏ ନୂଆ କିଛି ଫୁଟେଇନି ତ କାମୁଡ଼ିକି ମାରି ଦେଉଛି ମୋତେ ଆଉ କାମୁଡ଼ି ପକଉଛି କିଛି ନାହିଁ ଫୁଟେଇବ କାଲି ହେଇଛି ସେ ଜଙ୍ଗଲ ଅଣ୍ଡା ବି ଦେଇଥିଲି ଆଉ ଛାଡ଼ ଜଙ୍ଗଲ ଅଣ୍ଡା ଗୋଳା ହେଇଗଲା ଲେଟ୍ ହେଇଗଲା ହଁ ଏଇ ଛୁଟିଆ ବା କୁରୁକୁରୁ ହେଉଛି ହଁ ଥାଉ ଘୋଳଗୁରା ନାଇଁ ଲେଟ୍ ହେଇଗଲା ମୁଁ ଯେଉଁ ଆଣିକି ରଖିଥିଲି 5-6 ଦିନ ଘରେ ପାଣି ନେଖା ଫ୍ରିଜରେ ରଖିଥିଲେ ହେଇଥାନ୍ତା ବାହାରେ ରଖିଥିଲି ବେକାର ହେଇଗଲା ଫୁଟେଇବ ଏଇ ବଡ଼ ଅଣ୍ଡା ଇଏ କରିଦେଲା ଇଏ ହେଇଗଲା 4ଟା ଅଣ୍ଡା ଇଏ ଦେବ ଇଏ ହବ ସେ ଲେଟ୍ ହେଇଗଲା ମୁଁ ଫାର୍ମ ରଖିଥିଲେ ହେଇଥାନ୍ତା ଫ୍ରିଜରେ ରଖିଥିଲେ ହେଇଥାନ୍ତା ଚାଲ ଏଠି ରହିଗଲେ 10ଟା ଏଠି ରହିଗଲେ
ଏଠି ରହିଗଲେ 12ଟା ନା 13ଟା। ତାପରେ ସେକର ଗୋଟେ ଡ୍ରମ୍ ପାଖରେ ବର୍ତ୍ତମାନ 6ଟା 1 2 3 4 5 6ଟା ଗୁଡ଼ା ଆସୁଛନ୍ତି ବସିଛନ୍ତି। ଏଠି ଗୋଟେ କାଲି ବସିଲା, ଚलो ଇଏ ବସିଗଲା, ଚलो।